ହାଇବ୍ରିଡ୍ ଟେରୋରିଷ୍ଟ ବା ହାଇବ୍ରିଡ୍ ଆତଙ୍କବାଦୀ, ପ୍ରଥମ ଥର ଏହି ଶବ୍ଦ ଶୁଣୁଛନ୍ତି କି? ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଏବେ କିଛିଦିନ ହେଲା ହିନ୍ଦୁ ଓ ଶିଖ୍ମାନଙ୍କୁ ଲଗାତାର ହତ୍ୟା କରୁଥିବା ଖବର ଆପଣଙ୍କ ପାଖରେ ଥିବ। ଏହି ହତ୍ୟାଗୁଡ଼ିକ ସାଧାରଣ ଆତଙ୍କବାଦୀମାନେ ନକରି ହାଇବ୍ରିଡ୍ ଟେରୋରିଷ୍ଟମାନେ କରୁଥିବା ନେଇ ସୂଚନା ମିଳିଛି। ପାକିସ୍ତାନ ଏବେ କାଶ୍ମୀରର ଉପତ୍ୟକାରେ ହିନ୍ଦୁ ଶିଖ୍ମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ପାଇଁ ଏହି ହାଇବ୍ରିଡ୍ ଟେରୋରିଷ୍ଟମାନଙ୍କର ବ୍ୟବହାର କରୁଥିବା ନେଇ ବିଭିନ୍ନ ରିପୋର୍ଟରେ କୁହାଯାଇଛି। ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ ହାଇବ୍ରିଡ୍ ଆତଙ୍କବାଦୀମାନେ ସ୍କୁଲରେ ପଶି ଦୁଇଜଣ ହିନ୍ଦୁ ଓ ଶିଖ୍ ଶିକ୍ଷକଙ୍କୁ ହତ୍ୟା କରିଛନ୍ତି। ଶୀର୍ଷତଃ ସରକାରୀ ସୂତ୍ରରୁ ପ୍ରକାଶ ଯେ କାଶ୍ମୀର ଘାଟିରେ ଗତ କିଛିଦିନ ଧରି ହିନ୍ଦୁ ଓ ଶିଖ୍ମାନଙ୍କୁ ଯେପରି ବାଛି ବାଛି ହତ୍ୟା କରାଯାଉଛି, ତା ପଛରେ ସାଧାରଣ ଆତଙ୍କବାଦୀ ନୁହେଁ ବରଂ ହାଇବ୍ରିଡ୍ ଆତଙ୍କବାଦୀ ରହିଛନ୍ତି। ଏହି ହାଇବ୍ରିଡ୍ ଆତଙ୍କବାଦୀମାନଙ୍କୁ ପାର୍ଟ ଟାଇମ୍ ଆତଙ୍କବାଦୀ ବୋଲି କୁହାଯାଇଥାଏ। ଏମାନଙ୍କ ବିଶେଷତ୍ୱ ହେଲା ଯେ ସେମାନେ ସାଧାରଣ ଲୋକଙ୍କ ପରି ସମାଜ ମଧ୍ୟରେ ରହିଥାନ୍ତି। କେବଳ ସଙ୍କେତ ମିଳିବା ମାତ୍ରେ ଛୋଟ ଛୋଟ ବନ୍ଧୁକ ଜରିଆରେ ଲୋକଙ୍କୁ ହତ୍ୟା କରିଥାନ୍ତି। ହତ୍ୟା କରିବା ମାତ୍ରେ ପୁଣି ଥରେ ସେମାନେ ସାଧାରଣ ଜୀବନଯାପନ କରିଥାନ୍ତି। ତେଣୁ ସେମାନେ ଦୀର୍ଘ ସମୟ ଧରି ଯାଞ୍ଚ ଏଜେନ୍ସିମାନଙ୍କର ଦୃଷ୍ଟି ଆଢ଼ୁଆଳରେ ରହିବାରେ ସଫଳ ହୋଇଥାନ୍ତି। ସେମାନେ ବଡ଼ ବଡ଼ ବନ୍ଧୁକ ନ ଧରି ଛୋଟ ଛୋଟ ବନ୍ଧୁକ ଧରୁଥିବା କାରଣରୁ ଏଗୁଡ଼ିକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଓ ଲୁଚାଇବା ସହଜ ହୋଇଥାଏ। ସେପରି ସୁରକ୍ଷା ଅଧିକାରୀମାନଙ୍କ କହିବା କଥା ଯେ ଛୋଟ ଛୋଟ ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଡ୍ରୋନ୍ ଜରିଆରେ ପାକିସ୍ତାନରୁ ଆସି ଭାରତରେ ପକାଯାଉଥିବାର ସମ୍ଭାବନାକୁ ଅସ୍ୱୀକାର କରାଯାଇନପାରେ। ନୂଆକରି ଆରମ୍ଭ କରାଯାଇଥିବା ଏହି ପ୍ରକାର ଆତଙ୍କକୁ ବିଶେଷ ଅଭିଯାନ ଚଳାଯାଇ ସମାପ୍ତ କରାଯିବ ବୋଲି କହିଛନ୍ତି ଆଇଜି ବିଜୟ କୁମାର। ସେ କହିଛନ୍ତି ଯେ ସୁରକ୍ଷା ବଳଙ୍କ କଠୋର କାର୍ଯ୍ୟାନୁଷ୍ଠାନ ପରେ ଆତଙ୍କବାଦୀମାନେ ନିଜ ରଣନୀତିରେ ପରିବର୍ତ୍ତନ କରିଛନ୍ତି ଓ ଏବେ ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ୍ କରିବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ଶ୍ରୀନଗରର ସ୍କୁଲରେ ଶିକ୍ଷକମାନଙ୍କୁ ଧାଡ଼ିରେ ଠିଆ କରାଇ ସେମାନଙ୍କର ପରିଚୟପତ୍ର ଦେଖିବା ପରେ ହିନ୍ଦୁ ଓ ଶିଖ୍ ଶିକ୍ଷକଙ୍କୁ ବାଛି ବାଛି ହତ୍ୟା କରିବା ଘଟଣା ପରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଆତଙ୍କବାଦୀଙ୍କୁ ସମାପ୍ତ କରିବା ପାଇଁ ବିଶେଷଜ୍ଞଙ୍କ ଟିମ୍କୁ କାଶ୍ମୀର ପଠାଇଛନ୍ତି। ଏହି ଟିମ୍ ସ୍ଥାନୀୟ ପୁଲିସ ସୁରକ୍ଷା ବଳଙ୍କ ସହ ମିଶି କାମ କରିବ। ଏ ଘଟଣା ପରେ ଅମିତ ଶାହା ଏକ ଲମ୍ବା ବୈଠକ କରି ଅର୍ଦ୍ଧସୈନିକ ବଳମାନଙ୍କୁ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣେଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ତପନ ଡେକାଙ୍କ ନେତୃତ୍ୱରେ ବିଶେଷଜ୍ଞଙ୍କ ଏକ ଟିମ୍ କାଶ୍ମୀର ପଠାଯାଇଛି। ଆକ୍ରମଣକାରୀଙ୍କ ସହ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଡେକା ପୂର୍ବରୁ ଆସାମରେ ଇଣ୍ଟେଲିଜେନ୍ସ ବ୍ୟୁରୋର ବିଶେଷ ନିର୍ଦ୍ଦେଶକ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।